ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଠରେ ବାତ୍ୟା ଦଶ ତାରିଖ ସୁଦ୍ଧା ପାଖାପାଖି ଛୁଇଁବ ଉପକୂଳ ସତର୍କ ରହିବାକୁ ପରାମର୍ଶ କାଳବୈଶାଖୀ ନେଇ ଚଉଦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ତିରିଶରୁ ଚାଳିଶ କିଲୋମିଟର ବେଗରେ ବହିବ ପବନ କେଉଁଠି ଲ୍ୟାଣ୍ଡଫଲ୍ କରିବ ସ୍ପଷ୍ଟ ହୋଇନି ବାତ୍ୟା ପ୍ରଭାବରେ ଦଶ ତାରିଖରେ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ବ୍ରହ୍ମପୁର ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହୋଇସାରିଲାଣି ଶକ୍ତି ବିଭାଗ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଶୀ ହଜାର ପୁରୀ ସହରବାସୀ ଦୀର୍ଘଦିନ ହେବ ଜମିଜମା ବିବାଦରେ ଫସି ରହିଛନ୍ତି ଏହାକୁ ନେଇ ଶ୍ରୀମନ୍ଦିର ଲ୍ୟାଣ୍ଡ ଓ ପ୍ରକଳ୍ପ ସବ୍କମିଟି ବୈଠକ ଜାଲ ସିମ୍ ରାକେଟ୍ ପଛରେ ରହିଛି ବିଦେଶୀ ମାଫିଆଙ୍କ ଲିଙ୍କ୍ ତିନି ଅଭିଯୁକ୍ତଙ୍କୁ ଜେରା କରୁଛି କ୍ରାଇମ୍ବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଜାରେ ଧରାପଡ଼ିଛି ବାଘଛାଲ ବେପାରୀ ଛଅ ହାତୀଦନ୍ତ ଜବତ ବଲାଙ୍ଗୀର କୋଟିପତି ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ ଗିରଫ ମୋ ବସ୍ ସେବା ସାମିଲ ହେବାକୁ ଯାଉଛି ବିଦ୍ୟୁତ୍ ଚାଳିତ ତଥା ଇ ବସ୍ ସହିତ ଭୁବନେଶ୍ୱର ଦେଶରେ ପୁଣି ଉପରମହା କରୋନା ଗ୍ରାଫ୍ ଦୈନିକ ପଜିଟିଭିଟି ହାର ଶୂନ ଦଶମିକ ସାତ ଛଅ ପ୍ରତିଶତ କୌଣସି ନିର୍ଦ୍ଦିଷ୍ଟ ଦୋକାନରୁ ଦାମୀ ବହି ଓ ୟୁନିଫର୍ମ କିଣିବାକୁ ବାଧ୍ୟ କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ରେଲୱେ ଜୋନ୍ ଦ୍ୱାରା ନୂତନ ପେନ୍ସନ୍ ଯୋଜନାକୁ ବିରୋଧ ଦେଶର ଜନସଂଖ୍ୟା ବୃଦ୍ଧି ବେଗରେ ହ୍ରାସ ବୃଦ୍ଧି ପାଉଛି ଆଧୁନିକ ଗର୍ଭନିରୋଧକ ପଦ୍ଧତିର ବ୍ୟବହାର ପ୍ରଚଣ୍ଡ ତାତିରୁ ରକ୍ଷା ପାଇବାକୁ ଅଟୋୱାଲାଙ୍କ ନିଆରା ପ୍ରୟାସ ଅଟୋ ଉପରେ କରିଛନ୍ତି ସବୁଜ ଗାଡେନ୍ ସାବୁନଠାରୁ ଶ୍ୟାମ୍ପୁ କ୍ରିମ୍ ସବୁ ମହଙ୍ଗା ଉତ୍ପାଦ ସାମଗ୍ରୀର ମୂଲ୍ୟ ବଢ଼ାଇଲା ହିନ୍ଦୁସ୍ଥାନ ୟୁନିଲିଭର୍ କୋଭିଡ୍ ନାଇଣ୍ଟିନ୍ କାରଣରୁ ସ୍ଥଗିତ ହେଲା ଏସିଆନ୍ ଗେମ୍ ଦୁଇହଜାର ବାଇଶ ଭୁଲ ତଥ୍ୟ ଦେଇଛି ଡବ୍ଲ୍ୟୁଏଚ୍ୟୁ ସଡ଼ଚାଳିଶ ଲକ୍ଷ ମୃତ୍ୟୁର ଡାଟା ବୈଜ୍ଞାନିକ ଆଧାରିତ ନୁହେଁ বিশেষজ্ঞ ক'লে এতিয়া সত্যতা নাই এণিকি বঢ়িব হোৱাটছআপ গ্ৰুপে মেম্বৰ সংখ্যা লঞ্চ হ'ব যাব নিচৰ্ছ মু থাওঁ থওঁ আমলোকক টি এম চি লোক মাৰিদেলে কয়ে অমিত শ্বাহ জম্মু কাশ্মীৰে সুৰক্ষা কৰ্মীক সফলতা হিজবুল কমাণ্ডৰ সমেত তিনি আতংকবাদী নিহত